ଆଜି ଆମେ ଯୋଗୀମୁଣ୍ଡା ପୁରା ଜିଲ୍ଲାରେ ଆଜିଠୁ କଟନ୍ ପ୍ରୋକ୍ୟୁରମେଣ୍ଟ ଆରମ୍ଭ ହେଉଛି ଆଉ ସେଥିରେ CCI ମାନେ ପାର୍ଟିସିପେଟ୍ ନେଉଛନ୍ତି। ବିଭିନ୍ନ ଟ୍ରେଡର୍ସ ଜିନିଂ ବିଲ୍ ସେମାନେ ମଧ୍ୟ ପାର୍ଟିସିପେଟ୍ କରିବେ ଆଉ RMC ଯୋଗୀମୁଣ୍ଡାରେ ଆଜି ତାକୁ ଇନାଗୁରେଟ୍ କରାଗଲା। ଗତ 24 ତାରିଖ ପାଟନାଗଡ଼ ଯୋଗୀମୁଣ୍ଡାରେ କପା ମଣ୍ଡି ଉଦ୍ଘାଟନ କରିବା ସମୟରେ ଇଏ ଥିଲା ଜିଲ୍ଲାପାଳଙ୍କ ପ୍ରତିକ୍ରିୟା। ଏଥର ସିଧାସଳଖ ଚାଷୀଙ୍କ ପାଖରୁ ମଣ୍ଡିରେ କପା କିଣିବ ଭାରତ ସରକାରଙ୍କ CCI ବା କଟନ୍ କର୍ପୋରେସନ୍ ଅଫ୍ ଇଣ୍ଡିଆ। କିଛି କିଛି ମଣ୍ଡିରେ କପା ବି ଆସୁଛି, କିନ୍ତୁ ମଣ୍ଡିକୁ କପା ଆଣିବାକୁ ଅମଙ୍ଗ ଚାଷୀ, କାରଣ ଏଇଠି ବି ମିଲର୍ସଙ୍କ ମନମାନି। ଚାଷୀଙ୍କ ଅଭିଯୋଗ, ନାନା ବାହାନାରେ କଟନୀ ଛଟନି କରୁଛନ୍ତି ମିଲର୍ସ। ତେଣୁ ଭଲ କରି ଦେଖନ୍ତୁ କଣ୍ଟାବଞ୍ଜି RMC ର ଏ ଦୃଶ୍ୟକୁ। ମଣ୍ଡି ଖୋଲିବାର ପାଖାପାଖି ଗୋଟେ ସପ୍ତାହରୁ ଅଧିକ ହୋଇଥିଲେ ବି ଖାଁ ଖାଁ ମଣ୍ଡି। ମିଲର୍ସଙ୍କ ଗୁଣ୍ଡାଗର୍ଦ୍ଦି ଭୟରେ ଚାଷୀ ମଣ୍ଡିକୁ କପା ଆଣୁନାହାନ୍ତି। ଅନ୍ୟପକ୍ଷରେ ଦଲାଲ ଲଗେଇ କମ୍ ଦରରେ ଘର ଅଗଣାରୁ କପା କିଣୁଛି ମିଲର୍ସ। ଆଉ ଏଭଳି ମିଲର୍ସଙ୍କ ଚାଲବାଜିରେ ଶିକାର ଚାଷୀ। ତେଣୁ ଚାଷୀଙ୍କ ଅଭିଯୋଗ, ଅନ୍ୟ ବର୍ଷ ଭଳି ଏଥର ବି ବାହାର ରାଜ୍ୟର ବ୍ୟବସାୟୀଙ୍କୁ କପା କିଣିବାର ଅନୁମତି ଦିଆଯାଉ, କାରଣ ସରକାରୀ ଧାର୍ଯ୍ୟ ମୂଲ୍ୟଠାରୁ ଢେର ଅଧିକା ଦରରେ ନାଗପୁର ବ୍ୟବସାୟୀ କପା କିଣିଥାନ୍ତି, ଯାହାଫଳରେ ଚାଷୀ ଦୁଇ ପଇସା ଲାଭ ବି ପାଏ। ହେଲେ ମଣ୍ଡି ଭିତରେ ମିଲର୍ସଙ୍କ ଗୁଣ୍ଡାଗର୍ଦ୍ଦିର ଚାଷୀଙ୍କ ଅଭିଯୋଗକୁ ନେଇ RMC ଅଧିକାରୀ କହିଛନ୍ତି ଯେ ଏ ସମ୍ପର୍କରେ ସେ କିଛି ଜାଣିନାହାନ୍ତି। ହେଲେ ଜିଲ୍ଲାପାଳଙ୍କ ସିଧାସିଧା ଉତ୍ତର, ସରକାରଙ୍କ ଧାର୍ଯ୍ୟ ଦର ଉପରେ ଯେ କେହି ବି କିଣିପାରିବେ କପା। ମିରର ମାର୍ଜିନ୍ ମନେ କି ମୋଡ଼ିକି ଆସିକରି ଏଇଟା କରୁଛନ୍, ତ ସେ ପ୍ରକାରର ନେଇ ହେବାର ଅଛି। ଆମର ଇଚ୍ଛା ଅନୁସାରେ ଆମେ ବିକି ପାରବାର ଅଛି, ଆମେ ଆମର ଜମିରେ ଚାଷ କରୁଛୁ, ଆମେ ଇଚ୍ଛା ଅନୁସାରେ ଆମେ ପାଇପାରମୁ ଗୋଟେ ଭଲ ଦାମ ବୋଲେ ସିନା ହେବା ଆଜ୍ଞା। ତ ଆମେ ଏତିକି ନିବେଦନ କରୁଛୁ ଯେ ବାହାରର ଲୋକମାନଙ୍କେ ବି ଆଲାଉ କରାଯାଉ, ଆଉ ଆମେ ମନିଚ୍ଛା ଦାମରେ ବିକି ପାର୍ମା, ଆଉ ଆମର ଦୁଇ ପଇସା ଝାଲ ପୁଛି କରି ଯେନ୍ ମେହନତ କରିଛୁ ପାଇପାର୍ମା ଆଜ୍ଞା। ଏତିକି ନ ଆମେ ଜିଲ୍ଲା ପ୍ରଶାସନକେ ବି ଦାବି କରୁଛୁ। ସେ ବିଷୟରେ ଆମର ତ ମାନେ କୌଣସି ସେଭଳିଆ ସୂଚନା ନାହିଁ କି ଆମ ପାଖରେ ସେଭଳିଆ କୌଣସି ମାନେ ନାହିଁ ସେ ବିଷୟରେ ସାର୍। ଆମ ମାନେ ମୋର ସେ ବିଷୟରେ ମାନେ ସେଭଳିଆ ହେଇଥିବାର କୌଣସି ମାନେ ସୂଚନା ନାହିଁ କି ମୋର ମାନେ ମୁଁ ଜାଣିନାହିଁ ସେଇଟା, କିନ୍ତୁ ସେ ଉପରେ ମାନେ କହିବାଟା ମାନେ ଠିକ୍ ହେବ ନାହିଁ। ସେଥିରେ MSPରେ CCI କିଣିବ ଏବଂ MSPରୁ ଏବଭ୍ ମଧ୍ୟ ଟ୍ରେଡର୍ସ ମାନେ ତାକୁ ଆମ ଜିଲ୍ଲାରେ ମଧ୍ୟ ସେମାନେ କିଣିପାରିବେ। ବାହାରିଆ ଟ୍ରେଡର୍ସ ମାନେ ମଧ୍ୟ MSP ଉପରୁ ନେଇ କରିକି ଇଲେକ୍ଟ୍ରୋନିକ୍ ପେମେଣ୍ଟ କରିବା ପାଇଁ ମଧ୍ୟ ଚାଷୀମାନଙ୍କୁ ଆଜି ଆମେ ସଚେତନତା ମଧ୍ୟ କରିବାର ଲାଗି ପ୍ଲାନ୍ ରହିଛି। ଆଉ ତା ଛଡ଼ା ଆମର ଯେଉଁ MSP ଆଉ କଟନ୍ର କ୍ୱାଲିଟି କ୍ୟାନ୍ ରହିବା ଆଉ ତା ହିସାବରେ କେତେ ପଇସା ପାଇବାର କଥା, ସେ ବାବଦ ମଧ୍ୟ RMC ତାଙ୍କର ମାଇକିଂ ମଧ୍ୟ ସବୁ ଗାଁ ଗାଁ ଇଏରେ କରିବେ। ବଲାଙ୍ଗୀର ଜିଲ୍ଲାର ପାଟନାଗଡ଼, କଣ୍ଟାବାଞ୍ଜି, ବଙ୍ଗମୁଣ୍ଡା, ତୁରେକେଲା, ବେଲପଡ଼ା ଓ ମୁରିବାହାଲ ଅଞ୍ଚଳକୁ ଧଳା ସୁନାର ଇଲାକା ବୋଲି କୁହାଯାଏ। ଏଠି ପର୍ଯ୍ୟାପ୍ତ ପରିମାଣରେ କପା ଚାଷ ହୋଇଥାଏ। ବଲାଙ୍ଗୀରର କପା ଗୁଣବତ୍ତା ପାଇଁ ଅନ୍ତର୍ଜାତୀୟ ସ୍ତରରେ ଖ୍ୟାତି ରହିଛି, ତେଣୁ ବଲାଙ୍ଗୀରରୁ କପା କିଣିବା ପାଇଁ ନାଗପୁର ବ୍ୟବସାୟୀଙ୍କ ଭିଡ଼ ଲାଗେ। ଗତବର୍ଷ ନାଗପୁର ବ୍ୟବସାୟୀ ଆସି କପା କିଣିଥିଲେ, ସରକାରୀ ଧାର୍ଯ୍ୟର ମୂଲ୍ୟଠାରୁ ଅଧିକ ଟଙ୍କା ଦେଇ କପା କିଣିଥିଲେ, ଯାହାଫଳରେ ବଲାଙ୍ଗୀର ଜିଲ୍ଲାରେ ଥିବା 17 ଜିନିଂ ମଲ୍ ପର୍ଯ୍ୟାପ୍ତ ପରିମାଣରେ କପା ପାଇନଥିଲେ। ସ୍ଥାନୀୟ ବ୍ୟବସାୟୀ ରାଜ୍ୟ ସରକାରଙ୍କୁ ସବୁ ପ୍ରକାରର କର ଦେଉଥିବା ବେଳେ ବାହାର ବ୍ୟବସାୟୀ କୌଣସି କର କିମ୍ବା ସରକାରୀ ସୌଜନ୍ୟତା ପୂରଣ ନକରି କେବଳ କପା କିଣି ନେଉଥିବା ଅଭିଯୋଗ କରିଛନ୍ତି ଜିଲ୍ଲା କପା ମିଲର୍ସ ସଂଘ। କିନ୍ତୁ ସ୍ଥାନୀୟ ବିଧାୟକଙ୍କ ଅଭିଯୋଗ, ଅଭାବୀ ବିକ୍ରି ପାଇଁ ମାହୋଲ ତିଆରି କରନ୍ତି ମିଲର୍ସ। ନାଗପୁରରୁ ଆସୁଥିବା ବ୍ୟବସାୟୀ ଅଧିକ ଟଙ୍କା ଦେଇ କପା କିଣୁଛନ୍ତି, କିନ୍ତୁ ସ୍ଥାନୀୟ ମିଲର୍ସ ସେମାନଙ୍କ ସହିତ ଗଣ୍ଡଗୋଳ କରୁଥିବାର ଅଭିଯୋଗ କରିଛନ୍ତି ବିଧାୟକ। ହେଲେ ଏସବୁ ଭିତରେ ଚେପା ବିଚରା ଚାଷୀ। ନାଗପୁର ବାଲେ ଯେନ୍ ମାନେ ଆସୁଛନ୍, କଣ୍ଟେନର ଧରିକରି ଆସୁଛନ୍, ସେମାନେ 2000-3000 ଅଧିକ ଟଙ୍କାରେ ସେମାନେ କପା କିଣୁଛନ୍। କିନ୍ତୁ ଜିନିଂ ମିଲ୍ ବାଲେ ସେ କଣ୍ଟେନର ବାଲେ ମାନଙ୍କ ସାଙ୍ଗରେ ନାଗପୁରରୁ ଯେଉଁମାନେ ଆସିକରି କିଣୁଛନ୍ ତାଙ୍କରନୁ ଝଗଡ଼ା କରୁଛନ୍, ଏବଂ ଏମାନେ 2000-3000 କମ୍ରେ କିଣୁଛନ୍, ଯାହାଫଳରେ ଆତେ ଆଜି ଯେତେ ଜିନିଂ ମିଲ୍ ବାଲେ ଅଛନ୍ ସମସ୍ତେ କୋଟିପତି ହେଇସାରିଛନ୍ତି, ଏବଂ ଆମର ଯେତେ କପା ଚାଷୀମାନେ ଅଛନ୍ ସେମାନେ ଗରିବରୁ ଗରିବ ହେଉଛନ୍। ଏମ୍ପ୍ଲୟମେଣ୍ଟ ହେଉଛନ୍, ଲୋକାଲ ଲୋକ ସବୁ କରୁଛୁ, ସବୁ କରିକି କରୁଛୁ। ନାଗପୁର ଯେନ୍ ଆସୁଛି ସେମାନେ କମ୍ପ୍ଲାଏନ୍ସ ଜିରୋ, ସେମାନେ ମାଲ ଗାଁରୁ ଧରିଲେ ସେମାନେ ଭାଗିଲେ, ତ ସେଥିଲାଗି ସେମାନେ ସେଟା ବି ତାଙ୍କୁ ଗୋଟେ ଆଡ଼ିସନାଲ ଆଡ଼ଭାଣ୍ଟେଜ ହେଇଯାଉଛି, ତ ଭଡ଼ା କମ୍ ଅଛେ, ଟ୍ୟାକ୍ସ କମ୍ପ୍ଲାଏନ୍ସ ନାଇଁନ। ତ ସଲ୍ୟୁସନ୍ ଏଇଟା ହେଇପାରେ ଯେ ଆମେ ଯଦି ଆମେ ଭାବୁଛୁ କି ଆମର ସେମାନେ ଅଧିକା ରେଟ୍ ଦେଉଛନ୍ ବୋଲିକିରି, ବୋଲେ ଆମେ ତ ରିକ୍ୱେଷ୍ଟ କରମୁ ଯେ ସେମାନେ ଆସିକିରି ମଣ୍ଡିରେ ପରଚେଜ କରି ଦେଖନ୍ କି ଅଧିକା ରେଟ୍ ସେମାନେ ନେଉଛନ୍ ବୋଲିକିରି। ସେମାନେ ଯଦି ମଣ୍ଡିରେ ଅଧିକା ରେଟ୍ରେ ନେଇଯିବେ ବୋଲେ ଆମେ ଭାବମା ଯେ ସେମାନେ ରିଏଲି ଅଧିକା ରେଟ୍ ନେଉଛନ୍ ବୋଲି। ଧାନ ପରେ କପା ଅର୍ଥକାରୀ ଫସଲ, ହେଲେ ଅମଳ ପରେ ଅର୍ଥ ନୁହେଁ ଅନର୍ଥକୁ ନେଇ ଚର୍ଚ୍ଚା। ଏଠି ବି ମଣ୍ଡିରେ ମିଲର୍ସଙ୍କ ମନମାନି, ଖାମୋଶ ପ୍ରଶାସନ, ହତାଶ ଚାଷୀ। ଇଏ ହେଉଛି ଧଳା ସୁନାର
कला कहानी कंटाबंजी अंतिम और बलांगीर कैमेरा पर्सन करुणाकर सहित मनोरंजन ओडिशा रिपोर्टर।